ଜାକିଆଟା ଏଠି ପ୍ରସିଦ୍ଧ ଆମର ବେଶୀ ସେଲିଂ ଏଇଟା ଏଠି ଆମ କଲଚରରେ ବହୁତ ସେଲିଂ। ପୁରୀରେ ଖଜା ପ୍ରସିଦ୍ଧ ସେଇଭଳିଆ ସେ ଖାଜା ସେଇଟା ଖାଜା ନୋଟା ଯାଇଛ ହେଲେ ପୁରୀରୁ ଖାଜା ଆଣିବାର ଅଛି ନହେଲେ ପୁରୀ ଯାଇନ କିଛି ନାହିଁ କୁଆଡେ ସେଟା ଖାଜା ଖାଇ ମନ୍ଦିର ଦାକ୍ଷା ନାଇକି ଯିବାର ଅଛି ହେଲା ଟେଷ୍ଟ କରିବା। ବହୁତ ବଢିଆ ଭାଇ ମୋ ପିଲାର ଭାଇ ଫେଭରେଟ ମିଠା ଭାଇ। ଜୟ ଜଗନ୍ନାଥ। ପ୍ରଥମେ ଯାଇ ରଥରେ ମୁଣ୍ଡିଆ ମାରିଦେଲି। ଜୟ ଜଗନ୍ନାଥ, ପ୍ରଭୁ ସମସ୍ତଙ୍କୁ ରକ୍ଷା କରନ୍ତୁ, ଭଲରେ ରଖନ୍ତୁ। ଯାଇଥିଲି ପ୍ରଥମେ ପୋଲସରାର ଶ୍ରୀ ଗୁଣ୍ଡିଚା ମନ୍ଦିର ଭଗବାନ ଶ୍ରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ମୁଁ ଓ ମୋ ସାଙ୍ଗ 2 ଜଣ ଯାଇଥିଲୁ। ବହୁତ ସୁନ୍ଦର ଭାବରେ ସଜେଇଥିଲେ ଏଇ ମନ୍ଦିରଟିକୁ। ଆହା ଭାଇ ପୁରା ମନ ପୁରା କିଣିନେଲା ମୋର। ଏତେ ସୁନ୍ଦର ସଜ୍ଜିତ କରିଥିଲେ। ଭିତରେ ବହୁତ ଭିଡ ଥିଲା। ସେ ଭିଡ ଭିତରେ କେତେ ସୁନ୍ଦର ସୁନ୍ଦର ଜିନିଷ ପଡିଥିଲା। ମହାପ୍ରଭୁଙ୍କ କାକରା ପିତା ଭାଇ ମନ୍ଦିର ତ ବହୁତ ସୁନ୍ଦର ସଜେଇଥିଲେ। ଆହା କି ସୁନ୍ଦର ଭାଇ ଦେଖନ୍ତୁ ସମସ୍ତେ ଦୀପ ଚନ୍ଦନ ସବୁ ବିକୁଛନ୍ତି। ଆହା ଭଗବାନ ପ୍ରସିଦ୍ଧ କାକରା। ଆହା ଭାଇ ଦେଖି ବହୁତ ଖୁସି ଲାଗିଲା। ଆଉ ଭାଇ ଭିଡ ତ ଭାଇ ଯୋଉଟେ ଗଲେ ଜଗାର ଭିଡ ଭାଇ ସବୁଠେ ଗୋଟେ ଜାଗାରେ କିନ୍ତୁ ପୁରୀ ଭଳିଆ ଯେମିତି ଭିଡ ସବୁ ଜାଗାରେ ସେଇଭଳିଆ ପୁରୀ ଭଳିଆ ଭିଡ। ଭାଇ ଏତେ ଭିଡ ଭିତରେ ଜଗନ୍ନାଥ ଦର୍ଶନ ଦେଲେ ତାଠୁ ବଡ କଥା ଆଉ କିଛି ନାହିଁ ଭାଇ। ଜୟ ଜଗନ୍ନାଥ। ଶ୍ରୀ ଗୁଣ୍ଡିଚା ମନ୍ଦିର ପ୍ରଥମ ଦିନ ଦେଖନ୍ତୁ କେତେ ସୁନ୍ଦର ବେଶରେ ସଜାଯାଇଛି ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କୁ ଭିନ୍ନ ବେଶ। ଆହା କି ସୁନ୍ଦର ଭାଇ ଭାଇ ଦେଖିକିରି ମନ ପୁରା କିଣି ଦଉଛି ଜଗା। ଜୟ ଜଗନ୍ନାଥ ସ୍ୱାମୀ। ୱେଲକମ୍ ଟୁ ଜଗଳ ଫ୍ରେଣ୍ଡସ୍ ଅନ୍ ୟୁଟ୍ୟୁବ ବ୍ଲଗ। ତ ସାଙ୍ଗମାନେ ଏବେ ଆସିଲୁ ଗୁଣ୍ଡିଚା ମନ୍ଦିରକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଇଠୁ ଆସିଲେ ସବୁ ବର୍ଷ ଏଇଟା ବହୁତ ମିଠା ଭେରାଇଟିର ପଡୁଛି ହେଲା। ବହୁତ ମିଠା ଭେରାଇଟି ପଡୁଛି ଏଠି ସବୁ ଷ୍ଟଲ ଗୋଟେ ଗୋଟେ ପଡୁଛି। ସେ ଷ୍ଟଲ ଭିତରୁ ଏ ଷ୍ଟଲ ଟା ବହୁତ ଫେମସ ଥାଏ ସବୁ ବର୍ଷ। ଆସନ୍ତୁ ଦେଖିବା କଣ କଣ ଭେରାଇଟି ଅଛି, ଟେଷ୍ଟ ବି କରିବା ହେଲା। ଆସନ୍ତୁ ଆପଣଙ୍କୁ ହିଁ କହିବି ପୋଲସର ଫେମସ ମିଠା। ଏଟା 80 ଟଙ୍କାର ଦାରା ଖେନି ଖାଉ ଧରିଛି କୋଉଟା ଆଜ୍ଞା ପଚିଛନ ଏଟା ନିଏ ପାଉଡେ କାହାର ଏଟା ନିଏ ପାଉଡେ ମିଠାର ଆପଣ ମେନ୍ କାରିଗର। ଆପଣ ମେନ୍ କାରିଗର ନା ଗୌରାଙ୍ଗ ସାହୁ। କେତେ ବର୍ଷ ପୁରୁଣା? ହଁ ଚାଲିଛି ଆଜ୍ଞା ମତେ 80 ହେଲା 40 ବର୍ଷ ହେଲା କରୁଛି ମୁଁ। 80 ହେଲା 40 ବର୍ଷ ହେଲା ଚାଲିଛି। କଣ ଫେମସ ମିଠା କଣ? ମିଠା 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 ଦ୍ରାକ୍ଷା ସୀତାଭୋଗ ମଲେଇ ଚପ ଗୋଲାପଜାମ ଖଜୁରୀ କୋଳି ଆଉ ବୁନ୍ଦି ସବୁ ପ୍ରକାର ଭେରାଇଟି ଯାଦୁ ମାର୍କେଟ ନାଁ ଅଛି ମିଠା ଚାଲିଛି। ଗରାଙ୍ଗ ସାହୁ ହେଲେ ମିଠା ଦୋକାନ ଭଲ ଚାଲିବ। ହୋଟେଲ ଅଛି ଆନନ୍ଦ ପୋଲ୍ଡ ବାର ଅଛି। ମିଠା ଜାକିଆଟା ଏଠି ପ୍ରସିଦ୍ଧ ଆମର ବେଶୀ ସେଲିଂ ଏଇଟା ଏଠି ଆମ କଲଚରରେ ବହୁତ ସେଲିଂ। ମନ୍ଦିର କାନତନ ଘିଅରେ ପୁରା ଭଲ ଘିଅରେ ଏଇଟା ମନ୍ଦିରରେ ପୂଜା ହେଇପାରିବ। ଆଉ ଅନ୍ୟ ମୁଁ କହିପାରିବିନି ଭେରାଇଟି ତେଲ ମେଲ ମାରି ଦଉଛନ୍ତି। ମୁଁ କରି ଜାଣିଛି ଘିଅରେ ବ୍ୟବସାୟ ପୂଜା କରିଦେଲେ ମଧ୍ୟ ଜଗନ୍ନାଥ ପାଖକୁ ଯିବ। ଫାଷ୍ଟରେ ଯୋଉ କଲିକି ଜଗନ୍ନାଥ ପାଖକୁ ଫାଷ୍ଟରେ ଭାଇଟା ଯୋଉ ବାହାରିଲା କି ଜଗନ୍ନାଥଙ୍କୁ ପୂଜା କଲି ପରଦିନ ନବଯୌବନ ଦର୍ଶନ ଦିନ ଏଇଟା ପୂଜା ହେଲା। ନା ଦାକ୍ଷା ପୁରୀରେ ଖଜା ପ୍ରସିଦ୍ଧ ସେଇଭଳିଆ ସେ ଖାଜା ସେଇଟା ଖାଜା ନୋଟା ଯାଇଛ ହେଲେ ପୁରୀରୁ ଖାଜା ଆଣିବାର ଅଛି ନହେଲେ ପୁରୀ ଯାଇନ କିଛି ନାହିଁ କୁଆଡେ ସେଟା ଖାଜା ଖାଇ ମନ୍ଦିର ଦାକ୍ଷା ନାଇକି ଯିବାର ଅଛି। ଖଜୁରୀ କୋଳି ବୁନ୍ଦି ସୀତାଭୋଗ ହାଲୁଆ ମଲେଇ ଚପ ସବୁ
ଭେରାଇଟି ସବୁ ଭେରାଇଟି। ବହୁତ ବଢିଆ। ନା କଣ ଫେମସ କଣ ମାନେ ଦୋକାନଟା କୋଉ ନାଁରେ ପରିଚିତ? ଦୋକାନଟା କୋଉ ନାଁରେ ପରିଚିତ ଆପଣଙ୍କର ଦୋକାନଟା? ଆମ ଦୋକାନ ନାଁ ଦିଆହେଇନି। ନାଁ ଦିଆହେଇନି ମାନେ ଲୋକ ବି କଣ ନାଁ ଜାଣୁଛନ୍ତି? ଜାଣିଛନ୍ତି ତ ଲୋକ ବୋର୍ଡ ଫୋଡ ମାରିବାକୁ ଦରକାର ନାହିଁ। ଆପଣ ଦେଖିଦେଲେ ଲୋକ ଦେଖିଲେ ଅଟୋମେଟିକ ଯିଏ ହେଲେ ଏଇଠିକି ଆଇବ। ଏଇଠି ଆସ। କାଲି ଯେ 3 ଲୋକ ଦେଇ ପାରୁନଥିଲେ ଏତେ ଗହଳି। ବହୁତ ଭିଡ ଅଛି ଆଜି ବହୁତ ଭିଡ ଅଛି। ଆଜି ଆଜି ଟିକେ କମ ଅଛି। କମ ଅଛି କାଲି ଅପେକ୍ଷା କମ ଅଛି। କାଲି ବହୁତ ଥିଲା। ଏଠି ଦେଲା ବେଳକୁ ଟିକେ ଦେଖଉନ ଭିଡିଓ ଟା। ଚାଲିବ ଗୋଟା ଆଇଟମ ମିଠା ଆଉ ଏଇଟା ଫେମସ ପାଇଁ ଆଉ ରଥଯାତ୍ରା 10 ଦିନ ଫେମସ ଏଇଠି ସବୁଠୁ ଦ୍ରାକ୍ଷ ସୀତାଭୋଗ ଏଇଟା ପୂର୍ବ ପୁରୁଷରୁ 60, 50, 60, 70 ବର୍ଷ ହେଲା ଅଛି। ଏଇଟା ପୋଚି ଛେନା ଏଇଟା ଦ୍ରାକ୍ଷଟା ସେଇଟା ହାଲୁଆ ଏଇଟା କାଲାକନ୍ଦ ଏଇଟା ମଲେଇ କେକ୍ ହଁ ଏଇଟା ଇଏ ମଲେଇ ଚପ ଏଇଟା କାଲାକନ୍ଦ ଏଇଟା ରସମଲେଇ ଏଇଟା ଖଜୁରୀ କୋଳି ଏଇଟା ମୁତିଚୁର ବୁନ୍ଦି ଏଇଟା ସୀତାଭୋଗ ଏଇଟା ହଉଛି ହାଲୁଆ ଏଇଟା ରସଗୋଲା 50, 60 ବର୍ଷ ହାଉଡି ପରା ନିଅ ଭାଇ ସାଲାକାନ୍ଦ ପାଏ କୋଳି କଣ 520 ଟାଇମ ସକାଳ ସନ୍ଧ୍ୟା 5ରୁ ରାତି 10ଟା ଆଯାଏ 10 ସୀତାଭୋଗ ପାଉଥିଲେ ଆଜ୍ଞା ନାଇଁ ଏଇ 10 ଦିନିଆ ଗୁଣ୍ଡିଚାଠୁ ବାହୁଡା ସାହି ଛକ ମାଉସୀ ମା ମନ୍ଦିର ବାମଣେଶ୍ୱର ଛକ ମାଉସୀ ମା ମନ୍ଦିର ଏଇଠି ଧାରାକା 220 ଏଇଟା କାର ନয় ଧାରାକା 220 ଏଇଟା 240 ଏଇଟା 220 ଏଇଟା 300 ଟଙ୍କା ଏଇଟା 220 ଏଇଟା 300 ଏଇଟା 440 ଏଇଟା 520 ଏଇଟା 500 ଏଇଟା ଗୋଟେ ପିସ୍ 20 ଟଙ୍କା ଲାଗେ ଏଇଟା 15 ଟଙ୍କା ରସଗୋଲା ମିଠାରେ ପୁରା ଫୁଲ ଟେଷ୍ଟ ଅଛି ଟେନସନ ନାହିଁ ଆପଣ ମାନେ ଆସିକି ଖାଆନ୍ତୁ। ମିଠା ସେଟା ଡାକିଆ ହେଲା ଟେଷ୍ଟ କରିବା ବହୁତ ବଢିଆ ଭାଇ ମୋ ପିଲାର ଭାଇ ଫେଭରେଟ ମିଠା ଭାଇ ଆଙ୍କ ଦୋକାନ ନିଶ୍ଚିତ ଟ୍ରାଏ କରନ୍ତୁ ଡାକିଆ ହେଲା ମାନେ ଛେନା ପୁଚି ଟ୍ରାଏ କରିବା ପୁରା ପାଟିରେ ମିଳିଯାଉଛି ପକଉ ପୁରା ପାଟିରେ ମିଳିଯାଉଛି ବଢିଆ ଲାଗୁଛି ଭାଇ ଆଉ ସବୁ ହାତ ତିଆରି ମିଠା ଏଇଟାର ବୁଝିଲ କୋଲସରାର ମେନ୍ କାରିଗର ହାତ ତିଆରି ମିଠା ବହୁତ ବଢିଆ ଲାଗୁଛି ପାଟିରେ ମିଶି ଯାଉଛି ବହୁତ ବଢିଆ ଭାଇ କାଲାକନ୍ଦ ମଝିରେ ଟିକେ 250 ପଡୁଛି ଆଉ କାଜୁ ଗୋଟେ ପିସ୍ ଗୋଟେ ପଡୁଛି ବଢିଆ ଲାଗୁଛି ଭାଇ ହଉଛି ସେଟା କହିଲେ ମଲାଇ ଚପ୍ ହେଲା ଏଟା ତଳଟା ମଲାଇ ଚପ୍ ଉପରଟା ରାବିଡି ମଲାଇ ଚପ୍ କହୁଛନ୍ତି ଟେଷ୍ଟ କରିବା ଭିତରେ ମଲାଇର ଫ୍ଲେଭର ଅଛି ଗୋଟେ ଲେୟର ଅଛି ଭିତରେ ମଲାଇର ଫ୍ଲେଭର ଅଛି ରାବିଡି ମଲାଇ ଚପ୍ ଟେଷ୍ଟ କର ଆଉ ଗୋଟେ କହ ପିସ୍ତା ବୋଧେ ଗ୍ରୀନ ପିସ୍ତା ବୋଧ ଭାଇ ଗ୍ରୀନ ପିସ୍ତା ତ ବଢିଆ ଲାଗୁଛି ରସଗୋଲା ଭାଇ ହାତରୁ ଖସିଗଲେ ଦୋଷ ନାହିଁ ଆଉ ଦେଖନ୍ତୁ ବାହୁଡାରେ ଦେଲେ ଲକ୍ଷ୍ମୀକୁ ଖୁସି କରିବା ପାଇଁ ଜଗନ୍ନାଥ ରସଗୋଲା ଦଉଛନ୍ତି ଆଜି ଆମେ ସେଟା ଟ୍ରାଏ କରିବା ହେଲା ପୁରା ଟ୍ରାଏ ନ କରି ଏଟା ହଉଛି ଫାଷ୍ଟ ମିଠା ରସଗୋଲା ଭାଇ ରସଗୋଲା କୋଉଠି ର ଭାଇ ଓଡିଶାର ଯୋଉଟା ଫାଷ୍ଟ ଆରମ୍ଭ ହେଇଥିଲା ତ ସାଙ୍ଗମାନେ ନିଶ୍ଚିତ ମିଠା ଟ୍ରାଏ କରିବା ପାଇଁ ଏଇ ଦୋକାନକୁ ଆସନ୍ତୁ ଲୋକେସନ ଟା ଦେଖେଇ ଦଉ ଦେଖନ୍ତୁ ବାମୁଣ ସାହି ଦେଖନ୍ତୁ ରଥ ଅଛି ଗୁଣ୍ଡିଚା ମନ୍ଦିର ଆଗରେ ଆଜ୍ଞା ଭାଇଙ୍କ ଦୋକାନଟି ଦେଖନ୍ତୁ ଏଇ ଭାଇ ଦେଖନ୍ତୁ ଏଇ ଭାଇ କିଏ ବି ଥିବେ ହେଲା ଦୋକାନ ଟା ନିଶ୍ଚିତ ଆଜି ଟ୍ରାଏ କରନ୍ତୁ ମେନ୍ ମିଠା ହଉଛି ଡାକିଆ ହେଲା
ଆଉ ରସଗୋଲା ଟା ଆମ ଓଡିଶାର ପ୍ରସିଦ୍ଧ ମିଠା ଭାଇ, ସେଟା ନଗମ ଟ୍ରାଏ କରିପାର। ବହୁତ ଭେରାଇଟି ମିଠା ଅଛି, ଆମେ ଅଳ୍ପ ଅଳ୍ପ ଭେରାଇଟି ମିଠା କରୁଛୁ ଭାଇ। ନିଶ୍ଚୟ ଆଜି ଯୋଉଟା ବି ମନ ହଉଛି ନା ଟ୍ରାଏ କର, ବହୁତ ବଢିଆ ଲାଗିବ। 15 ପ୍ରକାର ମିଠା ପୁରା ଅଛି ଏଠି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।